নমস্কার দর্শক বন্ধু গাঁ হাঁডি সার ইউটুব চ্যানেল আপনার বহু বহু স্বাগত ছচেন্দ্রা ভজা তরকারি খাই যদি বোর হয়ে গলেনি। ছচেন্দ্রার এই নূপ প্রকার রেসিপি ক ট্রায়ে করুন যা খাইব বহসটি চটপট লি আমি ছচেদ্রা বরা রেসিপি সেয়ার করা এখন আপনার জলখিয়া ভাবে খাইপারে ভাত সহ সাইড ডি ভাবে খাইপারে রেসিপি ভাল লাগলে লাইক সেয়ার করে ଯଦି ଏଇଭଳି ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓ ସବୁ ଦେଖିପାରିବେ ଛଚେନ୍ଦ୍ର ବରା କରିବା ପାଇଁ ଏଠି ମୁଁ ହାଫ୍ କପ୍ ଚଣା ଡାଲି ନେଇଛି ହାଫ୍ କପ୍ ଅରୁଆ ଚାଉଳ ନେଇଛି ଏବେ ଆମେ ଚଣା ଡାଲି ଅରୁଆ ଚାଉଳକୁ ଭିଜେଇ ନେବା ପ୍ରଥମେ ଆମେ ଚଣା ଡାଲି ଅରୁଆ ଚାଉଳକୁ ପାଣି ଦେଇକି ଧୋଇ ନେବା ଧୋଇ ସାରିଲା ପରେ ଆଉ ପାଣି ଦେଇକି ଆକୁ ଛଅ ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା ଦେଖନ୍ତୁ ଏଠି ଆମର ଚଣା ଡାଲି ଅରୁଆ ଚାଉଳ ଭଲସେ ଭିଜିଯାଇଛି ବରା କରିବା ପାଇଁ ଏଠି ମୁଁ ରସୁଣ ନେଇଛି ଶୁଖିଲା ଲଙ୍କା ନେଇଛି ଜିରା ଅଦା ନେଇଛି ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗାନ ନେବା ସେଥିରେ ରସୁଣ ଲଙ୍କା ଜିରା ଅଦାକୁ ଦେଇଦେବା ତାପରେ ଆମେ ଅରୁଆ ଚାଉଳ ଭିଜା ହୋଇଥିବା ଚଣା ଡାଲିକୁ ଦେଇଦେବା ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ପ୍ଲେନ୍ କରିକି ବାଟି ନେବା ଦେଖନ୍ତୁ ଏଠି ମୁଁ ଚଣା ଡାଲି ଅରୁଆ ଚାଉଳକୁ ବାଟି ନେଇଛି ଏବେ ଆମେ ବରା କରିବା ପାଇଁ ଗୋଟେ ବଡ଼ ବାଉଲ୍କୁ ଖୋଲି ନେବା বহলে করি বাটবেদার লুণ দা হলদীগুন্ডবা ভালসে আমি এবার গোলাইনবা দেখি ছচিদ্রা চোপা ছড়াই ধর ছোট সাইজ কাটি নিয়েছি গোটে আলুকে ছোট সাইজের কাটি নিয়েছি টম পিঁজে ছোট সাইজ রাটি নিয়েছি এবার আমি পিঁয়বা টমাটু ଛୋଟ ଖଟା ହେଇଥିବା ଆଳୁକୁ ଦେଇଦେବା ଛଚିନ୍ଦ୍ରାକୁ ଫାଷ୍ଟ ଚୋପା ଛଡ଼େଇ ନେବେ ତାପରେ ଧୋଇ ସାରିଲା ପରେ ଏଭଳି ଛୋଟ ଛୋଟ ସାଇଜ୍ କରି କାଟିବେ ନହେଲେ ଛଚିନ୍ଦ୍ରାରେ ବେଶୀ ପାଣି ହେଇଯିବ ଯଦି ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟିକି ପରେ ଧୋଇବେ ଧୋଇ ସାରିଲା ପରେ ଏଭଳି ଛୋଟ ଛୋଟ ସାଇଜ୍ କରି କାଟିବେ ଛଚେନ୍ଦ୍ରା ଦେଇ ସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା ଛଚିନ୍ଦ୍ରା ଗୋଳେଇଲାବେଳେ ପାଣି ବାହାରିବ ସେଥିପାଇଁ ଅରୁଆ ଚାଉଳ ଗୁଟ ଡାଲିର ବ୍ୟାଟରକୁ ଏପରି ବହଳିଆ ରଖିବେ ପାଣି କରିବେନି ନହେଲେ ବରା ବେଶୀ ପାଣି ହେଇଯିବ ତିଆରି କଲାବେଳେ ସାଇଜ୍ ଆସିବନି ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା ତେଲ ଗରମ ହେଲା ପରେ ସୋରିଷ ଗୋଟେ ଚାମଚ ଫୁଟେଇ ନେବା ଦେଖନ୍ତୁ ସୋରିଷ ଏବେ ଫୁଟି ସାରିଲାଣି ଏବେ ଆମେ ପତଳା ପତଳା ଗୋଲ ଗୋଲ୍ ସାଇଜ୍ କରି ବରା ଦେଇଦେବା ଦେଖନ୍ତୁ ଏଇଭଳି ପତଲା ପତଲା ଗୋଲ୍ ଗୋଲ୍ ସାଇଜ୍ କରି ବରା ସବୁ ତିଆରି କରିନେବେ ଦେଖନ୍ତୁ ଏଇଠି ମୁଁ ଛଅଟା ବରା ତିଆରି କରିନେଲି ଏବେ ଆମେ ତିନି ଚାରି ମିନିଟ୍ ପର୍ଯ୍ୟନ୍ତ ରଖିବା ଘୋଡ଼ଣୀ ଦେଇଦେବା ସଚିନ୍ଦ୍ରା ବରା ସିଝିବା ପାଇଁ ଚାରି ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା ଦେଖନ୍ତୁ ବରାର କଲର୍ କେତେ ସୁନ୍ଦର ଦେଖାହେଉଛି ବାସ୍ନା ବି ବହୁତ ଭଲ ଆସୁଛି ଏ ବରା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏବେ ଆମେ ବରାଗୁଡ଼ିକୁ ଏପଟ ସାଇଡ଼୍କେ ଓଲଟେଇ ନେବା ଓଲଟାଇ ସାରିଲା ପରେ ବରା ଗୁଡ଼ିକୁ ଏମିତି ଟିକେ ଦବାଇ ନେବା ଯାହାଦ୍ୱାରା ବରା ପତଳା ପତଳା ହୋଇଯିବ ଭଲସେ ସିଝିଯିବ ଦେଖନ୍ତୁ ଆଉ ଚାରି ମିନିଟ୍ ପର୍ଯ୍ୟନ୍ତ ଏଇଠି ମୁଁ ରଖିଦେଇଥିଲି ଚାରି ମିନିଟ୍ ପରେ ପୁଣି ବରା ଗୁଡ଼ିକୁ ଓଲଟେଇ ନେବା ଦେଖନ୍ତୁ ଏବେ ଆମର ଉଭୟ ସାଇଡ଼ ବରା ହୋଇଗଲାଣି ଏହି ବରା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାହେଉଛି ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ ଘରେ ନିହାତି ଏଇ ବରାକୁ ଟ୍ରାଏ କରନ୍ତୁ ଏବେ ତ ଆମର ଛଚିନ୍ଦ୍ରା ବରା ହେଇଗଲା ଏବେ ଆମେ ପ୍ଲେଟ୍କୁ ଖୋଲି ନେବା ଯଦି ଆଗରୁ ଅରୁଆ ଚାଉଳ ଚଣା ଡାଲିକୁ ଭିଜେଇକି ରଖିଛନ୍ତି ତ ଏ ବରା ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିବ ଦେଖିଲେ ତ କେତେ କମ୍ ସମୟରେ ବରା ତିଆରି ହୋଇଗଲା ବହୁତ କମ୍ ସାମଗ୍ରୀ ନେଇ ତିଆରି ହୋଇଗଲା ଆମର ଚଟପଟା ଟେଷ୍ଟି ଛଚିନ୍ଦ୍ରା ବରା ଯଦି ଆପଣମାନଙ୍କୁ ଏଇ ଛଚିନ୍ଦ୍ରା ବରା ରେସିପି ଭଲ ଲାଗିଛି ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର୍ କରନ୍ତୁ କମେଣ୍ଟ ସେକ୍ସନ୍କୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ ଧନ୍ୟବାଦ